ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଗୁଗଲର ପୂର୍ବ ନାମ କ'ଣ? ଆଉ ଆପଣମାନେ ଯେଉଁ ଏଇ ଫଟୋ ଦେଖୁଛନ୍ତି, ଏଇ ଫଟୋରେ ଗଛଟି କିପରି ଉଡ଼ୁଛି? ଏପରି ହିଁ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 10। ଆପଣମାନେ ତ ଆକାଶ ଦେଖିଥିବେ। କ'ଣ ଆପଣମାନେ ଏହିଭଳି ଚାରିକୋଣିଆ ଆକାଶ ଦେଖିଛନ୍ତି? କିଛି ବୈଜ୍ଞାନିକ ଆଉ କିଛି ଲୋକମାନଙ୍କ ମାନିବାରେ ତ ଏଇ ଆକାଶ ଗୁଡ଼ିକକୁ ବି ଏଲିଏନ୍ ମାନେ କଣ୍ଟ୍ରୋଲ କରିଥାନ୍ତି। ନମ୍ବର 9। ଆପଣମାନେ ତ ଚିଲ ଦେଖିଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏ ଦୁନିଆର ସବୁଠୁ ବଡ଼ ଚିଲ କିଏ? ତ ତାହେଲେ ଏଇ ଫଟୋ ଦେଖନ୍ତୁ। ଏଇଟା ହେଲା ଦୁନିଆର ସବୁଠୁ ବଡ଼ ଚିଲ ଆଉ ଆର ନାଁ ହେଲା ହାର୍ପି। ନମ୍ବର 8। ଆପଣମାନେ ତ ଫେସବୁକରେ ଫଟୋ ଅପଲୋଡ଼ କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ସେ ଫଟୋ କେଉଁଠି ଯାଇ ଷ୍ଟୋର ହୁଏ? ତ ସେ ଫଟୋ ଗୁଡ଼ିକ ଏଠାରେ ଯାଇ ଷ୍ଟୋର ହୁଏ। ଏଇଟା ହେଲା ଫେସବୁକର ଡାଟା ସେଣ୍ଟର। ହଁ ସାଙ୍ଗମାନେ, ଏଇଟା ହେଲା ଫେସବୁକର ଡାଟା ସେଣ୍ଟର। ଏଠାରେ ଯାଇ ଆମର ଫଟୋ ସବୁ, ଆଜି ପର୍ଯ୍ୟନ୍ତ ଆପଣମାନେ ଯେତିକି ବି ଫଟୋ ଅପଲୋଡ଼ କରିଛନ୍ତି, ଏଠାରେ ଯାଇ ଷ୍ଟୋର ହୁଏ। ନମ୍ବର 7। ଆପଣମାନେ ତ ଜାଣିଥିବେ ଯେ ପୃଥିବୀଠୁ ପୁରୁଣା ହେଲା ସୂର୍ଯ୍ୟ। କିନ୍ତୁ ଆପଣମାନେ ଏହା ଜାଣିନଥିବେ ଯେ ସୂର୍ଯ୍ୟଠୁ ବି ପୁରୁଣା ହେଲା ଆମେ ପିଉଥିବା ପାଣି। ହଁ ସାଙ୍ଗମାନେ, ଆମ ପୃଥିବୀରେ ଯେଉଁ ପାଣି ଅଛି, ତାହା ସୂର୍ଯ୍ୟଠୁ ବି ପୁରୁଣା। ନମ୍ବର 6। ଆପଣମାନେ ତ ସାପ ଦେଖିଥିବେ। କ'ଣ ଆପଣମାନେ ଦେଖିକି ହିଁ କହିପାରିବେ କି ସେଇ ସାପ ବିଷଧର ନା ନାହିଁ? ତ ସାଙ୍ଗମାନେ, ହଁ, ଆପଣ କହିପାରିବେ। ଏଇ ଫଟୋରେ ଦେଖନ୍ତୁ, ଯେଉଁ ସାପ ବିଷଧର, ସେଇ ସାପର ମୁଣ୍ଡଟି ଟିକେ ବଡ଼ ଆଉ ଯେଉଁ ସାପ ବିଷଧର ନୁହେଁ, ସେଇ ସାପର ମୁଣ୍ଡ ଟିକେ ଛୋଟ ହୋଇଥାଏ। ନମ୍ବର 5। ଆପଣମାନେ ଜାଣିଥିବେ ଯେ ଗୋଟେ ଜୁପିଟର ସହିତ 1300ଟା ପୃଥିବୀ ସମାନ। କିନ୍ତୁ ଆପଣ ଏଇଟା ଜାଣିନଥିବେ ଯେ ଗୋଟେ ସୂର୍ଯ୍ୟ ସହିତ 1000ଟା ଜୁପିଟର ସମାନ। ଆଉ ଏଇଟା ବି ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଗୋଟେ ସୂର୍ଯ୍ୟ ସହିତ 13 ଲକ୍ଷ ପୃଥିବୀ ସମାନ। ନମ୍ବର 4। କୋରିଆର ଗୋଟିଏ ହରର ଫିଲ୍ମର ନାଁ ହେଲା ଡେଥ୍ ବେଲ୍। ଆଉ ଏଇ ଫିଲ୍ମରେ ଶିକ୍ଷକଙ୍କ ଦ୍ୱାରା ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଯେଉଁ ଛାତ୍ର ଭୁଲ ଦିଏ, ସେଇ ଛାତ୍ରକୁ ସେଇ ଶିକ୍ଷକ ମାରିଦିଏ। ନମ୍ବର 3। ଏକ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଆମ ମଣିଷମାନଙ୍କ ଯେଉଁ ମସଲ୍ସ ବା ମାଂସପେଶୀ ବହୁତ ଶକ୍ତିଶାଳୀ, କିନ୍ତୁ ତାହା ଆମ ମୁଣ୍ଡର ଲିମିଟରେ ରୁହେ, ମାନେ କଣ୍ଟ୍ରୋଲରେ ରୁହେ। ଯଦି ତାହା ଆମ ମୁଣ୍ଡର ବା ମାଇଣ୍ଡର ଲିମିଟରେ ରହିନଥାନ୍ତା, ତାହେଲେ ଗୋଟେ କାରକୁ ବି ସେ ଓଲଟାଇ ପାରିଥାନ୍ତା। ନମ୍ବର 2। ଆପଣମାନେ ଏଇ ଫଟୋକୁ ଦେଖିକି ଭାବୁଥିବେ ଯେ ଏଇ ଗଛଟି ପବନରେ ଉଡ଼ୁଛି, କିନ୍ତୁ ଆପଣ ଭୁଲ ଅଟନ୍ତି। ଏହା ଗୋଟିଏ ଚିତ୍ର ଅଟେ। ନମ୍ବର 1। ଆପଣମାନଙ୍କ ମଧ୍ୟରୁ ତ ବହୁତ ଲୋକ ଗୁଗଲ ବି ୟୁଜ୍ କରୁଥିବେ, ଏମିତିକି ବି ୟୁଟ୍ୟୁବ୍ ବି ଗୁଗଲ କମ୍ପାନୀର। କ'ଣ ଆପଣମାନେ ଜାଣିଥାନ୍ତି କି ଗୁଗଲର ପୂର୍ବ ନାମ ବା ପୁରୁଣା ନାମ କ'ଣ? ତାହେଲେ ଆପଣମାନଙ୍କୁ ମୁଁ କହିଦିଏ ଯେ ଗୁଗଲର ପୂର୍ବ ନାମ ହେଲା ବେକରବ୍। Thank you.